ହ୍ୟାଲୋ ସାଙ୍ଗମାନେ ଆସନ୍ତୁ ଗୋଟିଏ ଗପ ଶୁଣି ଶୁଣି ଗୋଟିଏ ଚଣାସାଗର ରେସିପି ବନେଇବା ଜଣେ ରାଜା ପ୍ରଭୁ ଶ୍ରୀହରିଙ୍କର ଭକ୍ତ ଥିଲେ ସେ ଗୋଟିଏ ଶ୍ରୀହରିଙ୍କ ଉଦ୍ଦେଶ୍ୟରେ ଗୋଟିଏ ଯଜ୍ଞର ଆୟୋଜନ କରିଥିଲେ ସେଠିକି ବହୁତ ସାଧୁସନ୍ଥ ମାନେ ଆସିଥିଲେ ସେମାନେ ଯଜ୍ଞ ସାରି ରାଜାଙ୍କୁ ଆଶୀର୍ବାଦ ଦେଇ ଖାଇ ପିଇ ଘରକୁ ଫେରିଲେ ସେମାନେ ଫେରିଲା ପରେ ରାଜା ଖାଇବାକୁ ବସିଲେ ସେଇ ସେହି ସମୟରେ ଜଣେ ଋଷି ଆସି ପହଞ୍ଚିଗଲେ ସେହି ଋଷି ଜଣକ କହିଲେ ମୁଁ ତୁମ ଘରେ ଖାଇବି କିନ୍ତୁ ସ୍ନାନ କରି ଆସିସାରିଲେ ଖାଇବି ମୋତେ ଅପେକ୍ଷା କରିଥାଉ ରାଜା ତାଙ୍କୁ ଅପେକ୍ଷା କରି ବସିଛନ୍ତି ଅପେକ୍ଷା କରି କରି ତାଙ୍କୁ ବହୁତ ଶୋଷ କଲା ସେ ଶୋଷ କରିବାରୁ ପାଣି ଗ୍ଲାସ୍ଟେ ପିଇଦେଲେ ସେ ପାଣି ପିଇବା ଜାଣିପାରି ଋଷି ଜଣକ ବହୁତ କ୍ରୋଧିତ ହୋଇଗଲେ କ୍ରୋଧିତ ହୋଇ ତାଙ୍କୁ ଅଭିଶାପ ଦେଇ ତାଙ୍କ କମଣ୍ଡଳରୁ ଗୋଟିଏ ଅଗ୍ନିଜ୍ୱାଳା ବାହାର କଲେ ରାଜାଙ୍କୁ ଧ୍ୱଂସ କରିବା ପାଇଁ କିନ୍ତୁ ଭଗବାନଙ୍କର ନିର୍ଦ୍ଦେଶ ତ ଅଲଗା ସେ ଅଗ୍ନି ଜ୍ୱାଳାଟି ସେ ଋଷିଙ୍କି ହିଁ ଗୋଡ଼େଇଲା

ସେହି କଥା ଶୁଣି ଋଷି ଜଣକ ଆସି ରାଜାଙ୍କ ପାଦ ତଳେ ନତମସ୍ତକ ହୋଇପଡ଼ିଗଲେ କହିଲେ ମୋତେ ରକ୍ଷା କର ରାଜା ସାଙ୍ଗେ ସାଙ୍ଗେ ଶ୍ରୀହରିଙ୍କୁ ସ୍ମରଣ କରି ସେ ଅଗ୍ନିଜ୍ୱାଳାକୁ ଶାନ୍ତ କରିଦେଲେ ଏବଂ ତାଙ୍କ ପାଦ ତଳୁ ଉଠାଇ ତାଙ୍କୁ ସମ୍ମାନ ଦେଲେ ତାପରେ ଋଷି ଜଣକ ତାଙ୍କର ଭୁଲ ବୁଝିପାରିଲେ ସେଥିପାଇଁ ମନରେ ଗର୍ଭହଙ୍କାର ରଖନ୍ତୁ ନାହିଁ ଭଗବାନ ପରା ଗାଳି ସହିପାରନ୍ତି କିନ୍ତୁ ଗର୍ଭହଙ୍କାର ସହିପାରନ୍ତି ନାହିଁ ଏବଂ ଗର୍ଭହଙ୍କାର ହେଉଛି ଗୋଟିଏ ବିଷାକ୍ତ ଜିନିଷ ଯାହାକି ଆମ ଶରୀରକୁ ଧୀରେ ଧୀରେ ଧ୍ୱଂସ କରିଦେଇଥାଏ ସେଥିପାଇଁ ଆମେ ଗର୍ଭ ଅଙ୍କାରକୁ ଛାଡ଼ି ମନରେ ସ୍ନେହ ଶ୍ରଦ୍ଧା ଏବଂ ସମ୍ମାନ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ବାଣ୍ଟନ୍ତୁ ଏବଂ ଖୁସିରେ ରୁହନ୍ତୁ ଶ୍ରୀକୃଷ୍ଣ ଆୟ ନମ